ମୋ ଝିଅର ଟେଷ୍ଟ କଲି। ହଁ ହଁ ଭଲ ଲାଗିଲା। ହଁ ପାଟି ପକେଇଲି ହଁ। ସବୁ ମିଠା। ମିଠା ଲାଗିଲା। ମୋ ଝିଅର ଖାଲି ଗଳାଟା ଦେଖିଛନ୍ତି ମିଠା, ତାର ନଳାଟା ଦେଖିନାହାନ୍ତି। ଯୋଉ ମାଷ୍ଟର ଇଜ୍ଜତ ଇଆଡେ ସାଡେ କରେ, ମୋ ଝିଅ ପୁରା ଏଡା ବଡ ଫୁକଣଳା କରି ତା ପଛପଟେ ଘେରେଇ ଦେବେ। ଆଉ ଡେରି କରନ୍ତୁନି ସାଡେ, ଏବେ ବର୍ତ୍ତମାନ ମୋ ଝିଅ ଆରମ୍ଭ କରିଦିଅନ୍ତୁ କିଛି। ମୋ ଝିଅ ଭଲ ଧରେ ଜାଣିଛନ୍ତି। ଗତ ବର୍ଷ ଯେତିକି ପିଲାମାନଙ୍କୁ ସବୁ ଶିକ୍ଷା ଡ୍ୟାନ୍ସ ଦେଇଛି, ଏ ବର୍ଷ ସବୁ ପିଲା ଅଟୋମେଟିକ ହଲୁଛନ୍ତି, ବାଥରୁମକୁ ପଳାଉଛନ୍ତି ମୋ ଝିଅର ଦେଖିକି। ହେଲା, ଆପଣ ଏବେ ଆରମ୍ଭ କରିଦିଅନ୍ତୁ, ତାକୁ ଯେତେ ଲୋଣ ଦେବା କଥା ଦିଅନ୍ତୁ, ସବୁ ମ୍ୟାନେଜ ମତେ ଲାଗୁଛି ତମେ ହିଁ ଜଣେ ସେଇ ଛାତ୍ରୀ ଯେ କି ମୋ ନାଁ କୁ ଉଚ୍ଚା କରିବ। ମୋର ଯୋଉ ଗାଲରେ କଳାଯାଇ ଅଛି ସେ କଳାଯାଇ ସେକେଣ୍ଡ ଟାଇମ୍ ଆସିବ। ଠିକ ଅଛି, ମୁଁ ତମକୁ ମୁଁ ପ୍ରଥମ ପର୍ଯ୍ୟାୟରେ ଗୋଟେ କ୍ଲାସ୍ ଶିଖେଇବି। ହଉଛି କ୍ଲାସ୍ ବି, ସରି ପାର୍ଟ ବି। ବି ମାନେ କଣ? ଆମର ଯେତେବେଳେ ଜାମ୍ବିଆରେ ଆମେ ଆରମ୍ଭ କରୁ ପ୍ରଥମେ ପାର୍ଟ ବି ରୁ ଆରମ୍ଭ କରୁ, ନହେଲେ ଇଣ୍ଡିଆରେ ବି ପାର୍ଟ ଆରମ୍ଭ କରିଦେବୁ। ଠିକ ଅଛି, ପାର୍ଟ ବି ଧରିବ, କେମିତି ଧରିବ? ସାଙ୍ଗେ ସାଙ୍ଗେ ମୋ ଝିଅ ପୁରା ଧରିବାରେ ପୁରା ଏକ୍ସପର୍ଟ, ଆଉ ବେଶୀ କହିଲେ ଛିଟିକି କାଢ। Part B.